ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ମୁଁ ଆଜି ବନ୍ଧାକୋବି ଆଉ ଗ୍ରୀନ୍ ମଟରର ଗୋଟେ ତରକାରୀ ବନେଇଛି। କିଛି ବି ମସଲା ବେଶୀ ୟୁଜ୍ କରିନି, ହାଲକା ଫୁଲକା ମସଲାରେ ମୁଁ କରିଛି। ତ ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା ବି ଜଣାଇବେ। ତ ମୁଁ ଦେଖନ୍ତୁ, ଏଠି ଗୋଟେ ଛୋଟ ବନ୍ଧାକୋବିଟେ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, ଆଉ ଗୋଟେ ବଡ଼ ଟମାଟୋଟେ ନେଇଛି, ଆଉ ପିଆଜ ନେଇଛି। ତ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। 2ରୁ 3 ଚାମଚ ଭଳିଆ ମୁଁ ଏଠି ତେଲ ନେଇଛି। ତ ତା ଦେହରେ ଟିକେ ସୋରିଷ, ତେଲ ଗରମ ହେଲା ପରେ ସୋରିଷ ଆଉ ଜିରାକୁ ପକାଇ ନେବି। ଦେଖନ୍ତୁ, ସୋରିଷ ଆଉ ଜିରା ଟିକେ ପକାଇ ନେଲି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତ ଶୁଖିଲା ଲଙ୍କା ଭଲ ଫ୍ଲେଭର୍ ଆସିବ ବି, ବଢ଼ିଆ ଭଲ ଟେଷ୍ଟ ଲାଗିବ, ତ ସେଥିଲାଗି ୟୁଜ୍ କରୁଛି ମୁଁ ଏଥିରେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତ ମୁଁ ଏଠି ସେ ପିଆଜଟା ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି, ଭଲସେ ବି ଭାଜି ନେବି। ଦେଖନ୍ତୁ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ଭାଜି ତ ହେଇଗଲାଣି ପିଆଜ। ତ ମୁଁ ଏବେ ଯେଉଁ କାଟିକି ରଖିଥିଲି ବନ୍ଧାକୋବି, ତ ତାକୁ ଧୋଇକିରି ସବୁ ରଖିଦେଇଥିଲି, ତ ତାକୁ ଏବେ ପକାଇ ନେଉଛି। ତ ଦେଖନ୍ତୁ, ମୁଁ ଏବେ କୋବିଟା ତ ପକାଇ ନେଲି। ତ ତାପରେ ଆଳୁଟା, ଆଳୁ ପକାଇକି ତ ମୁଁ ଗ୍ରୀନ୍ ମଟର ଆଉ ଟମାଟୋ ରଖିଛି, ମୁଁ ତାକୁ ପରେ ପକାଇବି। ତ କୋବି ଆଉ ଆଳୁ ଟିକେ ସିଝିଲା ପରେ ମୁଁ ତାକୁ ପକାଇବି। ତ ଏବେ ଦେଖନ୍ତୁ, ମୁଁ ହଳଦୀ ନେଇଛି। ହଳଦୀ ମୁଁ ଏଠି 1 ଚାମଚ ଭଳିଆ ୟୁଜ୍ କରିଛି। ତାପରେ ଲୁଣ ବି ହାଫ୍ ଚାମଚ ଭଳିଆ ପକାଇଛି। ତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଲି। ତ ତାକୁ ଦେଖନ୍ତୁ, ତେବେ ମୁଁ ତାକୁ ଘୋରେଇ ଦେଲି। ମୁଁ କିଛି ବି ପାଣି ଫାଣି ଦେଇନି, ଅଟୋମେଟିକ୍ ସେ କୋବିରୁ ହିଁ ପାଣି ବାହାରିଲା। ଦେଖନ୍ତୁ, ତାପରେ ମୁଁ ଟିକେ red chilli, Kashmir red chilli use କରିଛି, ରାଗ ବେଶୀ ହେବନି, ତ ସେଇଟା ପକାଇ ନେଲି ଏବେ। ତ ଏଇଟା ଟିକେ କଲର୍ ଆସିବା ପାଇଁ ମୁଁ ପକାଇଛି। ତ ଦେଖନ୍ତୁ, ଏବେ ଭଲସେ ଗୋଳେଇ ନେବି। ମୁଁ ତାପରେ ତାକୁ ଟିକେ ଘୋଡ଼େଇ ଦେବି ଟିକେ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ତ ମୁଁ ଗ୍ରୀନ୍ ମଟର ପକାଇନି, ତ ଏଇଟା ଏବେ ମୁଁ ପକାଇବି। ଗ୍ରୀନ୍ ମଟର ଆଉ ଟମାଟୋ ମୋର ବାକି ଅଛି, ତ ଏବେ ମୁଁ ମଟରଟା ପକାଇ ନେଲି। ଏଇଟା ଗୋଳେଇ ନେବି ଟିକେ। ତାପରେ ଏବେ ଦେଖନ୍ତୁ, ମୁଁ ଜିରା ପାଉଡ଼ର ପକାଇଛି। ତାପରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ମୁଁ ଏବେ ଆଉ ତାକୁ ଟିକେ, ମଟରଟା ଯେହେତୁ ପକାଇଲି ତ ସିଝିବା ପାଇଁ, ଆଳୁ ତ ସିଝି ଯାଇଛି, ତ ମଟର ସିଝିବା ପାଇଁ ତାକୁ ଘୋଡ଼େଇ ନେଇଥିଲି। ତ ଦେଖନ୍ତୁ ଦେଖନ୍ତୁ, ଏବେ ତ ମଟର ବି ଟିକେ ସିଝି ଆସିଲାଣି। ତ ଏବେ ମୁଁ ଟମାଟୋ ପକାଇଦେବି। ତ ଆଳୁ ବି ସିଝିଗଲାଣି ଅଲମୋଷ୍ଟ। ତ ଏବେ ମୁଁ ଟମାଟୋ ପକାଇ ନେବି। ଦେଖନ୍ତୁ, ଆଳୁ ମୋର ପୁରା ସିଝି ଯାଇଛି ଆଉ କୋବିଟା ବି ସିଝି ଯାଇଛି। ତ ଟମାଟୋ ବର୍ତ୍ତମାନ ପକାଇଦେବି। ତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ତ ଏବେ ଟମାଟୋ ଖାଲି ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି 1ରୁ 2 ମିନିଟ୍ ଭଳିଆ। ତ ଏବେ ଦେଖନ୍ତୁ, ତ ଏବେ ମୋର ପୁରା ହେଇଗଲାଣି ରେଡ଼ି। ବହୁତ କିଛି ବି ମସଲା ମୁଁ ୟୁଜ୍ କରିନି ଏଥିରେ। ତ ଆପଣମାନେ ବି ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଟା ରୁଟିରେ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ତରକାରୀ ପୁରା ରେଡ଼ି ହେଇସାରିଲାଣି। ତ ମୁଁ କିଛି ବି ମସଲା ୟୁଜ୍ କରିନି, ଖାଲି ପିଆଜଟେ ପକାଇଛି ଆଉ ଜିରା ପାଉଡ଼ରଟେ ପକାଇଛି। ତ ରେଡ଼ି ହେଇଗଲା। ତ thank you ମୋ ଭିଡ଼ିଓ ଦେଖିଥିବାରୁ।